ପାଇଁ ଯେଉଁ ଆସିଥିଲା ଜୁନିୟର ଟିଚର ଓକେ ତାର ଯେଉଁ ଫାଇନାଲ ରିଜଲ୍ଟ ବା ଫାଇନାଲ ମେରିଟ ଲିଷ୍ଟଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯାଇଛି। ତ ଆପଣମାନେ ଆସିପାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଯଦି ଆପଣମାନେ ସିଲେକ୍ସନ ହୋଇଛନ୍ତି କିମ୍ବା କେଉଁ ସାଙ୍ଗସାଥି କିମ୍ବା କାହାର ଯଦି ଦେଖିବାର ଅଛି ନିଜ ନିଜ ଡିଷ୍ଟ୍ରିକ୍ଟର ଆପଣମାନେ ଡାଇରେକ୍ଟ ଏହି ସ୍କ୍ରିପ୍ଟକୁ ଯାଇ ଓକେ ଆସିପାର ୱେବସାଇଟକୁ ଯାଇ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ମେରିଟ ଲିଷ୍ଟ ଆସୁଛି ଏହି ମେରିଟ ଲିଷ୍ଟକୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଚାଲନ୍ତୁ ଗୋଟେ ଆପଣମାନେ ଚେକ୍ କରିକି ଦେଖିବେ ସାଇନ୍ ମଧ୍ୟ।
ଆପଣ ମାନେ ଏଇଟା ଦେଖନ୍ତୁ ପସନ୍ଦ ଓକେ ତ ଆପଣ ମାନେ ଏଇ ପରିବା।